ଓମ୍ ଭାଗବତ ଏକାଦଶ ସ୍କନ୍ଦ ତ୍ରିଂଶାଧ୍ୟାୟ ଉଦ୍ଧବ ଉବାଚ। ପୂର୍ବ ଭାଗରେ ଆମେ ପାଠ କରିଥିଲେ, ପରମାତ୍ମା କହୁଛନ୍ତି, ନିର୍ବାଣ ପଦ ତତକ୍ଷଣି ଲଭଇ ମୋହର ସ୍ମରଣେ, ତାର ସଂସାର ବେଗେ ତୁଟେ ସେଥାଇ ମୋହର ନିକଟେ। ଯେ ଭଗବାନଙ୍କୁ ଯିଏ ହୃଦୟରେ ସଦା ନିବାସ କରାଇ ସାରିଛି, ଯିଏ ହୃଦୟରେ ଧାରଣ କରିସାରିଛି, ତାର ଏହି ସଂସାର ପ୍ରତି ଆଉ ମୋହମାୟା ରହିଯାଏ ନାହିଁ। ସେତେବେଳେ ଉଦ୍ଧବ ତାଙ୍କୁ କର ଯୋଡ଼ିକି ପଚାରୁଛନ୍ତି, ପ୍ରେମ କୁଣ୍ଠିତ କଣ୍ଠହାର କାତରେ କମ୍ପଇ ଶରୀର, ପୁଲକେ ଅଙ୍ଗ ତାର ପୁରେ, ବଦନେ ବଚନ ସ୍ଫୁରେ, ତକ୍ଷଣେ ହୁଏ ହତ ଜ୍ଞାନ, କ୍ଷଣକେ ଚିତ ସମାଧାନ। ଆନନ୍ଦେ ଶିରେ କର ଦେଇ, ପ୍ରେମେ ବୋଲଇ ତାହି ତାହି, ବିକଳେ କୁଣ୍ଠିତ ବଚନ ବୋଲଇ ଶୁଣ ଭଗବାନ। ମୋର ସଂଶୟ ଅନ୍ଧକାର ତୋର ପ୍ରସନ୍ନେ ହେଲା ଦୂର, ତୋର ଭୟ ପାଦ ତଳେ ମୁଁ ଯେ ପଡ଼ିଲି ସୁଖ ଭଳେ। ଅଗ୍ନି ସମୀପେ ଭାବଗ୍ରାହୀ ଯେହ୍ନେ ନ ପାରେ ଶୀତ ରହି, ମୋର ଜ୍ଞାନ ସେହି ମତେ ତ ଆଗେ ରହିବ କେମନ୍ତେ? ତୁ ମତେ ଭୃତ୍ୟ ଦେଖି ହରି ଏ ଭାବେ ଅନୁଗ୍ରହ କରି, ଅଜ୍ଞାନ ଅନ୍ଧକାର ମୋର ଜ୍ଞାନୀ ଗୋବିନ୍ଦ କଲ ଦୂର। ଉଦ୍ଧବ ଗଦଗଦ କଣ୍ଠରେ କେତେବେଳେ ହତ ଜ୍ଞାନ ହେଇଯାଉଛନ୍ତି ଏବଂ କେତେବେଳେ ଚେତନାକୁ ଆସିକି ପ୍ରଭୁଙ୍କ ଭାବରେ ବୁଡ଼ି ସେ ପ୍ରଭୁଙ୍କୁ ପ୍ରଶଂସା କରିବାରେ ଲାଗିଛନ୍ତି। ଧନ୍ୟ ଭଗବାନ, ଧନ୍ୟ ତୋର କୃପା, ତୋ କୃପା ବଳରେ ଅଜ୍ଞାନ ଅନ୍ଧକାର ମୋର ଦୂର ହୋଇଗଲା ଏବଂ ମୁଁ ଜ୍ଞାନ ପ୍ରାପ୍ତ କଲି। ଅଶେଷ ଅଜ୍ଞାନ ଅନ୍ଧକାର ମୋର ଜ୍ଞାନୀ ଗୋବିନ୍ଦ କଲ ଦୂର, ଅଶେଷ ଜନ୍ମ ପୁଣ୍ୟ ଫଳେ ପ୍ରାଣିତ ଚରଣ କମଳେ, ତନୁଗ୍ରହେ କରି ସେବା ସେ ନ ଜାଣଇ ଅନ୍ୟ ଦେବା। ଏ ଦୃଢ଼ ମୋହ ପାଶ ମୋର ଜ୍ଞାନୀ ଛେଦିଲ ଚକ୍ରଧର, ତୋର ଭୟ ପାଦ ତଳେ ଶରଣ ପଶିଲି ନିଶଳେ। ପୁତ୍ର କଳତ୍ର ନିଜ ଧନ ଏ ବନ୍ଧୁ ଫିଟିଲା ମୋ ମନ। ତୋର ଜ୍ଞାନ ଶୁଣିବା ପରେ ମୋର ମୋହ ମାୟା ସବୁ ତୁଟିଗଲା ପ୍ରଭୁ, ମୁଁ ସବୁ ବନ୍ଧନରୁ ମୁକ୍ତ ହୋଇଗଲି। ନମ ଗୋବିନ୍ଦ ତ ଚରଣେ, ତ ପାଦ ପ୍ରସନ୍ନ ଲକ୍ଷଣେ, ଯୋଗୀନ୍ଦ୍ର ଗଣି ଯାହା ଚିନ୍ତି ଏ ଘର ସଂସାରୁ ତରନ୍ତି। ମତେ ବୁଝାଇ ଉପଦେଶ ବୋଲୁ ଯେ କଥା ମୋର ପାସ, ନ ଦେଖି ଅଭୟ ଚରଣ କେମନ୍ତେ ଧରିବି ମୋ ପ୍ରାଣ? ଏଣୁ ଚଞ୍ଚଳ ମୋର ଚିତ ତର ଚରଣେ ମୁଖେ ଆଜ୍ଞା ହେଉ ମତେ। ଉଦ୍ଧବ ପ୍ରଭୁଙ୍କ ପ୍ରତ୍ୟାବର୍ତ୍ତନ କଥା ଜାଣି ବ୍ୟାକୁଳ ହେଉଛନ୍ତି। ପ୍ରଭୁ, ଏତେ ଜ୍ଞାନ ମତେ ଦେଲ, ମୁଁ ତ ଜ୍ଞାନାଲୋକରେ ଆଲୋକିତ ହେଲି, ତଥାପି ବି ଯେଉଁ ଅଭୟ ଚରଣକୁ ତୋର ଯୋଗୀ ମୁନିମାନେ ସଦା ଚିନ୍ତା କରୁଛନ୍ତି, ସେଇ ଅଭୟ ଚରଣ ଯାହା ମତେ ବର୍ତ୍ତମାନ ପ୍ରାପ୍ତ ହୋଇଛି, ତାହାକୁ ଛାଡ଼ି ମୁଁ କିପରି ବଞ୍ଚିବି? ସେଇ ଜ୍ଞାନ ମତେ ପ୍ରଦାନ କରନ୍ତୁ ପ୍ରଭୁ। ଶ୍ରୀ ଭଗବାନ ବାଚ, ଶୁଣି ବୋଲନ୍ତି ଭାବଗ୍ରାହୀ ଉଦ୍ଧବ, ବେଗେ ଚଳ ତୁହି ବଦରୀ ନାରାୟଣାଶ୍ରମେ, କାନନେ ଯାଅ ଯଥାକ୍ରମେ। ମୋର ଚରଣ ଜଳେ ଯାଇ ଶୀଘ୍ର ପଖାଳ ତର ଦେହି। ପରମାତ୍ମା ଏହା ଶୁଣି କହୁଛନ୍ତି, ତୁମେ ବଦରିକାଶ୍ରମ ଚାଲିଯାଅ, ଆନନ୍ଦେ ସ୍ନାନ ପାନ କର, ସକଳ ପାପରୁ ନିସ୍ତର। ଯେ ପାପ ଅଛି ତୋର ମନେ, ଖଣ୍ଡିବୁ ଗଙ୍ଗା ସ୍ପରଶନେ। ମୋର ଚରଣ ଜଳେ ଯାଇ ଶୀଘ୍ର ପଖାଳ ତୋର ଦେହି, ମାନେ ଗଙ୍ଗା ଯାହାକି ମୋର ନଖ କୋଣରୁ ବାହାରିଛି, ସେଇ ଗଙ୍ଗା ଜଳରେ ସ୍ନାନ କଲା ପରେ ତୋ ମନରେ ଯେଉଁ ପାପ ଅଛି ତାହା ସବୁ କିଛି ଧୋଇଯିବ। ସ୍ନାନେ ନିର୍ମଳ ଚିତ କରି ମୋ ନାମ ହୃଦୟରେ ସୁମରି, ଭକ୍ଷିବୁ ଶାକ କନ୍ଦମୂଳ, ପିନ୍ଧିବୁ ବୃକ୍ଷର ବକଳ। ଶୀତ ବରଷା ଗ୍ରୀଷ୍ମ କାଳେ ବସିବୁ ସମାଧି ନିସ୍ଥଳେ, ସତ୍ୟ ସଂଯୁତ ସାଧୁ ହୋଇ ମୋର ଚରଣେ ଚିତ ଦେଇ। ଜ୍ଞାନ ବିଜ୍ଞାନ ସମମତି ମୋ ପାଦେ ମନ ବୁଦ୍ଧି ଚିନ୍ତି, ସମାଧି ଭାବେ ଚିତ୍ତ ସମ ନିରତେ ସାଧି ମୋର ଧର୍ମ। ତ୍ରିଗୁଣ ତେଜି ଅନ୍ତ କାଳେ ପଶିବୁ ମୋର ପାଦ ତଳେ। ଏବେ ତୁ ଶୀଘ୍ର ଚଳ ଏକା, ଆଶ୍ରମ ନାମେ ବଦରିକା। ତକ୍ଷଣେ ଆଜ୍ଞା ଶିରେ ଧରି କୃଷ୍ଣଙ୍କୁ ପ୍ରଦକ୍ଷିଣ କରି, କୃଷ୍ଣଙ୍କୁ କରି ନମସ୍କାର, କାନ୍ଦେ ଚରଣେ ଦେଇ ଶିର। ପଡ଼ି କାନ୍ଦଇ ଭୂମି ଗତେ, ଅଜ୍ଞାନ ଛନ ମହତିତେ। ଦେହେ ଜୀବନ ଜ୍ଞାନ ନାହିଁ, କାତରେ କମ୍ପେ ତାର ଦେହି। ପ୍ରଭୁଙ୍କୁ ଛାଡ଼ିଯିବା କଥା ଶୁଣି ସେ ବ୍ୟାକୁଳ ହୋଇ ପ୍ରଭୁଙ୍କ ଚରଣରେ ଲୋଟି ସେ ବାରମ୍ବାର ରୋଦନ କରୁଛି। ଉଠି କୃଷ୍ଣଙ୍କୁ ବୋଲେ ବାଣୀ, ମତେ କି ଭଣ୍ଡ ଚକ୍ର ପାଣି, ସକଳ ତୀର୍ଥ ତ ଚରଣେ, ବଦ୍ରିକା ଯିବି କି କାରଣେ? ପ୍ରଭୁ, ତୁମ ଚରଣରେ ତ ସକଳ ତୀର୍ଥ ରହିଛି, ତାହେଲେ ମୁଁ ବଦ୍ରିକା ଯିବାର କି ଆବଶ୍ୟକ ରହିଛି? ଆଶ୍ରମ ନାମ ବଦରିକା, ସେ କି ତ ଚରଣ ଅଧିକା। ଏହି ପଦଟିରେ ବହୁତ ତାତ୍ପର୍ଯ୍ୟ ରହିଛି, କିନ୍ତୁ ମୋର ଜ୍ଞାନ ନାହିଁ। ମୁଁ ଏହାକୁ କେବେ ବି ଆପଣମାନଙ୍କ ପାଖରେ ୟାର ବିଶିଷ୍ଟ ଯେଉଁ ଗୁଣ ରହିଛି ତାହା ବୁଝାଇବାର ଶକ୍ତି ମୋର ନାହିଁ। ତେଣୁକରି ଯାହା ମୁଁ ଉପରେ ଯାହା ବୁଝିଲି ସେହା ଆପଣଙ୍କୁ କହିଦେଲି। ତତେ ନ ଦେଖି ନର ହରି ଜୀବନ ନ ପାରିବି ଧରି। ତକ୍ଷଣେ ବିରହ କାତରେ ରୋଦନ କରେ ଉଚ୍ଚ ସ୍ୱରେ। କୃଷ୍ଣଙ୍କୁ ଚାହିଁ କମ୍ପେ ଦେହି, ବଦନ ବାକ୍ୟ ନ ସ୍ଫୁରଇ। କୃଷ୍ଣ ବୋଲନ୍ତି ପୁଣି ପୁଣି, ଉଦ୍ଧବ କାନ୍ଦେ ତାନ ଶୁଣି। ଦେଖ ଉଦ୍ଧବର କାତର ଦୟା ସାଗର ଦାମୋଦର। ରତ୍ନ ପାଦୁକା ପାଦୁ ଫେଇ ଉଦ୍ଧବ କରେ କୃଷ୍ଣ ଦେଇ। ବୋଲନ୍ତି ପ୍ରଭୁ ବନମାଳୀ, ଉତ୍ତର ପଥେ ଯାଅ ତଣି। ଏ ପାଦ ତଳେ ତପଦାହି, ଅନ୍ତେ ପାଇବ ମତେ ତୁହି। ଯେତେବେଳେ ଭକ୍ତ ଉଦ୍ଧବ ବୁଝି ପାରୁନାହାନ୍ତି, ପ୍ରଭୁଙ୍କୁ ଛାଡି ଯିବା କଥା ସେ ମନରେ କେବେ ବି ସ୍ଥିର ଭାବରେ ଗ୍ରହଣ କରିପାରୁନାହାନ୍ତି, ବାରମ୍ବାର ରୋଦନ କରୁଛନ୍ତି, ସେତେବେଳେ ପ୍ରଭୁ ନିଜର ରତ୍ନ ପାଦୁକା ପାଦରୁ ବାହାର କରି ଦେଇ ଦଉଛନ୍ତି ଯେ ଆକୁ ନେଇ ତୁ ୟାକୁ ମୁଁ ଭାବି ପୂଜା କରେ, ଏବଂ ଯେତେବେଳେ ତୁ ଏଇ ଶରୀର ତ୍ୟାଗ କରିବୁ ସେତେବେଳେ ମତେ ପ୍ରାପ୍ତ କରିବୁ। ମନରେ ତିଳେ ମଧ୍ୟ ସଂଶୟ ନ ରଖି ତୁ ବଦରିକାଶ୍ରମ ଗମନ କର ବୋଲି ପ୍ରଭୁ କହୁଛନ୍ତି। ଏହା କହନ୍ତେ ନାରାୟଣ, ଉଦ୍ଧବ କଲା ପ୍ରଦକ୍ଷିଣ। କୃଷ୍ଣ ପାଦୁକା ମୁଣ୍ଡେ କରି, ଉଦ୍ଧବ ଦୃଢ଼େ ତାହା ଧରି। ତକ୍ଷଣେ ଛାଡ଼ି ମୋହ ପାଶ, ଧନ କୁଟୁମ୍ବ ଦାରାସ। ଓମ୍ ପ୍ରାଣ ଆକୁଳ ଶୋକ ଭରେ, ଉଦ୍ଧବ ଗଲା ଧୀରେ ଧୀରେ। ହରିଙ୍କି ହୃଦୟ କମଳେ, ଆରାଧି ଧ୍ୟାନ ଜଗ ବଳେ। ଉତ୍ତର ପଦେ ଚଳି ଯାନ୍ତେ, ନୟନୁ ଅଶ୍ରୁ ଗଳେ ପଥେ। କୃଷ୍ଣ ବିହର ସେ କାତର, କର ଯୁଗଳେ ତାଡ଼େ ଶିର। ବିକଳେ ହୃଦୟ ସ୍ଥିର, ମିଳିଲା ବଦ୍ରିକା ଥର। କୃଷ୍ଣ ଆରାଧି ବନ ଦେଶେ, ଯେମନ୍ତେ କୃଷ୍ଣ ଉପଦେଶେ। ତପସ ମାଧି ଜଗ ବଳେ, ଭକତି ବିସ୍ତାର ଶୟଳେ। ଦୟା ସାଗର ନର ହରି, ସୁଯଶ ଜଗତେ ବିସ୍ତାରୀ। ସ୍ୱଭାବେ ଧର୍ମ କୃଷ୍ଣ ସେତୁ, ସଂସାର ଉଦ୍ଧାରଣ ହେତୁ। ତାର ଇଙ୍ଗିତ କେବା ଜାଣେ, ମହିମା ନିଗମ